କେବେ ଖୋଲିବ ସ୍କୁଲ, କେବେ ସ୍ୱାଭାବିକ ହେବ ପାଠପଢା? ବର୍ତ୍ତମାନ ଏଭଳି ପ୍ରଶ୍ନ କରିଛନ୍ତି ଅନେକ ଛାତ୍ରଛାତ୍ରୀ। କରୋନା ଯୋଗୁଁ ଦୀର୍ଘ 8 ମାସରୁ ଶିକ୍ଷାନୁଷ୍ଠାନ ବନ୍ଦ ହେବା କାରଣରୁ ଘରେ ରହି ଅନ୍ଲାଇନ୍ରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ପାଇଁ 30% ପାଠ୍ୟକ୍ରମ ମଧ୍ୟ ହ୍ରାସ କରାଯାଇଛି। ଏହା ସତ୍ତ୍ୱେ ରାଜ୍ୟର 69% ଛାତ୍ରଛାତ୍ରୀ ଅନ୍ଲାଇନ୍ ଶିକ୍ଷାରୁ ଏବେ ବି ବଞ୍ଚିତ, ଯାହାର ସିଧା ପ୍ରଭାବ ପଡ଼ିଛି ସେମାନଙ୍କର କ୍ୟାରିୟର ଉପରେ। ଗୋଟିଏ ପଟେ ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନକୁ ଡିସେମ୍ବର 31 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଅନ୍ୟପଟେ ଡିସେମ୍ବର 1 ରାଜ୍ୟରେ ଖୋଲିଛି ମେଡିକାଲ କଲେଜ। ଖାଲି ଏତିକି ନୁହେଁ, ଡିସେମ୍ବର ମାସ ପାଇଁ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଗାଇଡ୍ଲାଇନ୍ରେ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଶିକ୍ଷା ବିଭାଗ ନିଷ୍ପତ୍ତି ନେଉ ବୋଲି କହିଛନ୍ତି ସରକାର। ସେପଟେ ଅନ୍ଲାଇନ୍ ପାଠ ସଠିକ୍ ଭାବେ ବୁଝିପାରୁନଥିବା ବେଳେ କୋଭିଡ୍ ଗାଇଡ୍ଲାଇନ୍ ମଧ୍ୟରେ ସ୍କୁଲ ଖୋଲି ପାଠ ପଢ଼ାଇବା ପାଇଁ କହିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଖୋଲିଲେ ଆମେ ମିସ୍ଙ୍କ ମାନେ ମିସ୍ ଆମ ସାମ୍ନାରେ ବସିବେ, ଆଉ ଆମେ ଯାହା ଡାଉଟ୍ ଥିବ ମିସ୍ଙ୍କୁ ଆମେ ପଚାରିପାରିବୁ, ହେଲେ ଅନ୍ଲାଇନ୍ରେ ସେମିତି ଆମେ ପଚାରି ପାରୁନୁ। ତେଣୁ ଆମକୁ ବୁଝିବାକୁ ବହୁତ ବି ଅସୁବିଧା ହେଉଛି, ଆମେ ସବୁ ବି ବୁଝିପାରୁନୁ ଅନ୍ଲାଇନ୍ରେ। ତେଣୁ ସ୍କୁଲ ଖୋଲିଲେ ଆମେ ଟିକିଏ ଯାହା ବୁଝିପାରନ୍ତୁ, ଏବେ ବି ଆମେ 10th ପରୀକ୍ଷା ଦେବୁ, ତେଣୁ ଟିକେ ବହୁତ ଅସୁବିଧା ହେଉଛି। ସ୍କୁଲରେ ଆମେ ପଢ଼ୁଥିଲୁ, ଯାହା ଡାଉଟ୍ ହେଉଥିଲା ମିସ୍କୁ ସାଙ୍ଗେ ସାଙ୍ଗେ ପଚାରି ପାରୁଥିଲୁ, ମିସ୍ ବି ସାଙ୍ଗେ ସାଙ୍ଗେ। କିନ୍ତୁ ଅନ୍ଲାଇନ୍ରେ ମିସ୍କୁ ପଚାରିଲେ, ମିସ୍ ଯଦି ଅନ୍ଲାଇନ୍ରେ ଥିବେ ତାହେଲେ ଆନ୍ସର୍ ଦେଉଛନ୍ତି। ସ୍କୁଲ ଖୋଲିବା ଦରକାର, ଯେମିତି ଅଲଗା ରାଜ୍ୟରେ କୋଭିଡ୍ ନିୟମ ମାନିକରି ସ୍କୁଲ ଖୋଲାଯାଇଛି, ସେମିତି ଏଇଠିକାରେ ସ୍କୁଲ ଖୋଲାଯାଉ। ଅନ୍ୟପଟେ ଜାନୁଆରୀ 1 ଆସାମରେ ସମସ୍ତ ସ୍କୁଲ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆସାମ ଶିକ୍ଷାମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ସେପଟେ ଓଡ଼ିଶାରେ କରୋନା ଗ୍ରାଫ ହ୍ରାସ ପାଉଥିବା ବେଳେ କେବେ ଖୋଲିବ ଶିକ୍ଷାନୁଷ୍ଠାନ ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ସ୍କୁଲ ଖୋଲି 9ରୁ 12 ପର୍ଯ୍ୟନ୍ତ କ୍ଲାସ୍ କରିବା ପାଇଁ ଅଭିଭାବକ ସଂଘ ଦାବି କରିଛି, କାରଣ ରାଜ୍ୟରେ ଶିକ୍ଷା ବିଭାଗ ଏପର୍ଯ୍ୟନ୍ତ ବୋର୍ଡ ପରୀକ୍ଷା ପାଇଁ କୌଣସି ତାରିଖ ଘୋଷଣା କରିନଥିବା ବେଳେ ନୂଆ ଶିକ୍ଷାବର୍ଷ ମଧ୍ୟ ଘୋଷଣା କରାଯାଇନାହିଁ। ତେବେ ପରିସ୍ଥିତି ଦେଖି ସ୍କୁଲ ଖୋଲି ପିଲାଙ୍କୁ ପାଠ ପଢ଼ାଇବାର ଆବଶ୍ୟକତା ରହିଛି ବୋଲି ଶିକ୍ଷକ ସଂଘ କହିଛି। ଆମେ ସାହସିକତାର ସହିତ ସ୍କୁଲ ଖୋଲିବା ବନ୍ଦୋବସ୍ତ କରିବା ଉଚିତ, ତେଣୁ ଏହି 5 ମାସ ଯଦି ସ୍କୁଲ ଖୋଲିପାରିବା ତାହେଲେ ପିଲାମାନଙ୍କ ପାଖରେ ପାଠ ପହଞ୍ଚିପାରିବ। ଆଉ 1-to-1 କ୍ଲାସ୍ ନହେଲେ ବା ଫିଜିକାଲି କ୍ଲାସ୍ ପିଲାମାନେ ତା ଦେହରେ ଅଂଶଗ୍ରହଣ ନକଲେ ତାହେଲେ ଏଇ 60% ପିଲା ବା ଯାହା ଆମ ହିସାବରେ ଆଉଛି ଆହୁରି 10% ପିଲା 20% ପିଲା ଯେଉଁମାନେ ଅନ୍ଲାଇନ୍ରେ ଅଛନ୍ତି ବୋଲି ଆମେ ଭାବୁଛେ ସେମାନେ ପୁରାପୁରି ଏଇ ବର୍ଷର ପାଠକୁ ମୋଟେ ଧରିପାରିବେ ନାହିଁ। ବାପୁ CBSE ICSE ଏବଂ ଓଡ଼ିଆ ମିଡ଼ିୟମର ପିଲାମାନଙ୍କ ପାଇଁ ପରୀକ୍ଷା କରିବା ପାଇଁ ବେଳ ଆସିଲେ, ଡାଇରେକ୍ଟ ନ ଆସିବା ଫଳରେ ପିଲାମାନେ ପରୀକ୍ଷା ଯଦି ସଡନ୍ଲି ପରୀକ୍ଷା ହେଇଯିବ CBSE ହଉ ICSE ହଉ କିମ୍ବା ଓଡ଼ିଆ ମିଡ଼ିୟମ ପିଲାଙ୍କର ହଉ, ତାହେଲେ କ'ଣ ନା ପିଲାମାନେ ପାଠ ନ ପଢ଼ିକି ପରୀକ୍ଷା ଦେବେ। ସେ ଅଭିଭାବକ ସଂଘ ସବୁବେଳେ କହୁଛି ଯେ ଏକାଡେମିକ କ୍ୟାଲେଣ୍ଡର ରିସିଡ୍ୟୁଲ୍ କରିବା ପାଇଁ, ଯେ 9, 10, 11, 12 ଆମେ ଜାନୁଆରୀ 2 ତାରିଖରୁ ଆମେ ଯଦି ଖୋଲିପାରିବା ଏବଂ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଟ୍ରାଏଲ୍ କରିବା ମାସେ 1.5 ମାସ ଖଣ୍ଡେ ଦେଖିବା। ଶିକ୍ଷା ବ୍ୟବସ୍ଥା ଉପରେ କରୋନାର ମାଡ଼, ସ୍କୁଲ ଖୋଲିବା ନିଷ୍ପତ୍ତି ଘୁଞ୍ଚି ଘୁଞ୍ଚି ଯାଉଥିବା ବେଳେ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।